ମୀନ ରାଶି ପାଇଁ ଅପ୍ରେଲ ମାସ 2026 ମସିହାର ମାସିକ ରାଶି ଫଳ। ଜୟ ଜଗନ୍ନାଥ। ନମସ୍କାର, ମୁଁ ତପନ ଡାଇଜେଷ୍ଟକୁ ଆପଣଙ୍କୁ ସ୍ୱାଗତ। ଅପ୍ରେଲ ମାସର ପ୍ରଥମାର୍ଦ୍ଧରେ ଗ୍ରହ ଜଗତର ରାଜା ସୂର୍ଯ୍ୟ ମୀନ ରାଶିରେ ଅବସ୍ଥାନ କରୁଥିବାରୁ ମୀନ ରାଶିଜାତ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଚାକିରି କ୍ଷେତ୍ରରେ ରହିଥିବା ମୀନ ରାଶି ବ୍ୟକ୍ତି ଅନ୍ୟ ସହକର୍ମୀମାନଙ୍କୁ ପଛରେ ପକାଇ ପ୍ରମୋସନ୍ ପାଇବାକୁ ସମର୍ଥ ହେବେ। ସେହିପରି ସରକାରୀ ଚାକିରି ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷା ବା କମ୍ପିଟିଟିଭ୍ ଏକ୍ଜାମ୍ ଦେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅପ୍ରେଲ ମାସ ବେଶ୍ ଅନୁକୂଳ ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ରହିଥିବା ମୀନ ରାଶି ବ୍ୟକ୍ତି ମାସର ପ୍ରଥମାର୍ଦ୍ଧରେ ବେପାର କ୍ଷେତ୍ରରେ ଭଲ ଫଳ ପାଉନଥିବା ବେଳେ ମାସର ଦ୍ୱିତୀୟାର୍ଦ୍ଧରେ ସେହିସବୁ କ୍ଷେତ୍ରରୁ ଆଶା ମୁତାବକ ଲାଭ ପାଇପାରିବେ। ପୂର୍ବରୁ ସରକାରୀ କ୍ଷେତ୍ରରେ ବାକି ପଡ଼ି ରହିଥିବା ବକେୟା ପାଉଣା ହସ୍ତଗତ ହେବ। ଅପ୍ରେଲ ମାସର ପ୍ରଥମାର୍ଦ୍ଧରେ ବ୍ୟବସାୟ କ୍ଷେତ୍ର ହେଉ ଅଥବା ଅର୍ଥ ନିବେଶ କ୍ଷେତ୍ର ହେଉ, ଏଥିରେ ପୁଞ୍ଜି ବିନିଯୋଗ କରିବା ଠିକ୍ ହେବ ନାହିଁ। ମାସର ଦ୍ୱିତୀୟାର୍ଦ୍ଧର ସମୟ ପୁଞ୍ଜି ନିବେଶ କରିବା ପାଇଁ ଅନୁକୂଳ ସମୟ ରହିବ। ଏହି ସମୟରେ ଆର୍ଥିକ ସ୍ଥିରତା ଆସିବ। ସଞ୍ଚିତ ଅର୍ଥର ପରିମାଣ ବୃଦ୍ଧି ପାଇବ। ଲଭ୍ ଲାଇଫରେ ବା ପ୍ରେମ ସମ୍ପର୍କରେ ରହିଥିବା ମୀନ ରାଶିଜାତ ପୁଅ ଓ ଝିଅ ଅପ୍ରେଲ ମାସର ପ୍ରଥମାର୍ଦ୍ଧରେ କଥାବାର୍ତ୍ତା ବା କମ୍ୟୁନିକେସନ୍ ଗ୍ୟାପ୍ରୁ ପରସ୍ପରଠାରୁ ପରସ୍ପର ଦୂରେଇ ରହିପାରନ୍ତି ଏବଂ ନିଜକୁ ଏକୁଟିଆ ରହିଲା ପରି ଅନୁଭବରେ ଆଣିପାରନ୍ତି। କିନ୍ତୁ ଅପ୍ରେଲ ମାସ 19 ତାରିଖ ପରେ ପ୍ରେମ ଭାବର କାରକ ଗ୍ରହ ଶୁକ୍ର ନିଜ ରାଶି ବୃଷ ରାଶିରେ ଅବସ୍ଥାନ କଲେ ଏହି କ୍ଷେତ୍ରରେ ରହିଥିବା ଅବସାଦପଣ ଦୂର ହୋଇଯିବ। ପାରିବାରିକ ଦୃଷ୍ଟିକୋଣରୁ ଅପ୍ରେଲ ମାସ ମୀନ ରାଶି ବ୍ୟକ୍ତିଙ୍କୁ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ମାସର ପ୍ରଥମାର୍ଦ୍ଧରେ ପାରିବାରିକ ସମସ୍ୟା ଦେଖାଯିବାର ସମ୍ଭାବନା ରହିଅଛି। ବିନା କାରଣରେ ଏକ ଉଦାସୀନ ପରିସ୍ଥିତି ସର୍ବଦା ଲାଗି ରହିବ। ଅପ୍ରେଲ ମାସ 14 ତାରିଖରେ ସୂର୍ଯ୍ୟ ମୀନ ରାଶିର ଦ୍ୱିତୀୟ ବା ପରିବାର ଭାବ ମେଷ ରାଶିରେ ଉଚ୍ଚ ଭାବରେ ଅବସ୍ଥାନ କଲେ ପରିବାରର ସଦସ୍ୟମାନଙ୍କ ଭିତରେ ଏକ ନୂତନ ଉତ୍ସାହ ଦେଖାଯିବ। ଘରେ ମାତାଙ୍କର ଆଧିପତ୍ୟ ଲାଗି ରହିବ। ଭାଇ ଭଉଣୀଙ୍କ ମଧ୍ୟରେ ରହିଥିବା ବଣ୍ଡିଂ ଆହୁରି ଅଧିକ ଦୃଢ଼ୀଭୂତ ହେବ। ଘରେ ବନ୍ଧୁ ଓ ପରିଜନମାନଙ୍କର ଯିବା ଆସିବା ଲାଗି ରହିବା ସହିତ ଆଗାମୀ ଦିନରେ ଗୃହରେ ମାଙ୍ଗଳିକ ବା ଶୁଭ କାର୍ଯ୍ୟ କରିବା ପାଇଁ ବିଚାର ବିମର୍ଶ ଆରମ୍ଭ ହୋଇଯିବ। ଘର ତିଆରି ଓ ମରାମତି କାମରେ ମନୋନିବେଶ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅପ୍ରେଲ ମାସଟି ଠିକ୍ଠାକ୍ ଜଣାପଡ଼ୁଥିଲେ ମଧ୍ୟ ମାସର ପ୍ରଥମାର୍ଦ୍ଧରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି ଆପଣଙ୍କୁ ଭ୍ରମରେ ପକାଇପାରେ। ମାନସିକ ଉତ୍ତେଜନା, ଓଭର ଥିଙ୍କିଂ, ଚକ୍ଷୁରୋଗ, ଶରୀରରେ ବାୟୁ ବିକାର ଭଳି ସମସ୍ୟା ଉପୁଜିବାର ସମ୍ଭାବନା ରହିଅଛି। ଅପ୍ରେଲ ମାସ 14 ତାରିଖରେ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କଲେ ଧୀରେ ଧୀରେ ଅବସ୍ଥାର ପରିବର୍ତ୍ତନ ଘଟିବ। ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ନିମନ୍ତେ ତଥା ମୀନ ରାଶିର ଅଧିପତି ବୃହସ୍ପତି ମହାଗ୍ରହଙ୍କର ପ୍ରୀତ୍ୟର୍ଥେ ବ୍ରାହ୍ମଣଙ୍କୁ ଭୋଜନରେ ଆପ୍ୟାୟିତ କରି ଆଶୀର୍ବାଦ ଗ୍ରହଣ କରନ୍ତୁ ତଥା ଏହା ସହିତ ଶ୍ରୀକ୍ଷେତ୍ର ପୁରୀରେ ବିରାଜିତ ମହାବିଷ୍ଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ମୀନ ରାଶି ବ୍ୟକ୍ତିଙ୍କର ରହିଥିବା ସମସ୍ତ ଦୋଷ ଖଣ୍ଡନ ହୋଇ ମନୋବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍
ଓ ସେୟାର କରିବା ପାଇଁ ଅନୁରୋଧ। ନମସ୍କାର ତପନ।